ଆଜିର ବିଷୟକୁ ଟିକେ ଆମେ ଆଲୋଚନା କରିବା। ପିତାଙ୍କର ଇଚ୍ଛା କଣ? ମାତ୍ୟ ଲିଖିତ ସୁସମାଚାରରେ ଲେଖାଯାଏ 7 ଅଧ୍ୟାୟ ତାର 21, 22, 23 ପଦରେ ଲେଖାଯାଏ ସ୍ୱର୍ଗ ରାଜ୍ୟରେ ପ୍ରବେଶ କେମିତି କରିବା। ଏଠାରେ ଏପରି ଲେଖାଯାଏ, ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ ସେ ପ୍ରବେଶ କରିବେ। ତ ଏହି 21 ପଦ ଅନୁସାରେ ଆମେ ଦେଖୁଛୁ ପିତାଙ୍କର ଇଚ୍ଛା ଯେ ସାଧନ କରେ ସେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ। ଆଉ ଅନ୍ୟ କୌଣସି ଲୋକ ପ୍ରବେଶ କରିବା ବିଷୟ ଏଠାରେ ଲେଖାଯାଏ ନାହିଁ। ଯେଉଁମାନେ ପିତାଙ୍କର ଇଚ୍ଛା ସାଧନ କରିବେ ସେମାନେ ପ୍ରବେଶ କରିବେ। ତାହେଲେ ଆସନ୍ତୁ ଆମେ ଜାଣିନେବା ପିତାଙ୍କର ଇଚ୍ଛା କଣ। ପ୍ରଥମ ତେସଲୋନିକେ ପୁସ୍ତକ ତାର 4 ଅଧ୍ୟାୟ 3 ପଦରେ ଲେଖାଯାଏ, କାରଣ ତୁମେମାନେ ଯେପରି ପବିତ୍ର ହୁଅ ଏହା ହିଁ ଈଶ୍ୱରଙ୍କର ଇଚ୍ଛା, ଅର୍ଥାତ୍ ତୁମେମାନେ ଯେପରି ବ୍ୟଭିଚାରରୁ ପୃଥକ ରୁହ। ଶୁଣିଲେ ତ ପ୍ରିୟ ଭାଇ ଭଉଣୀ ମାନେ, ଯେ ପିତାଙ୍କର ଇଚ୍ଛା ହେଲା ବ୍ୟଭିଚାର ଠାରୁ ପୃଥକ ରହିବା। ପିତା ପରମେଶ୍ୱର ପବିତ୍ର ଅଟନ୍ତି, ଆମ୍ଭେମାନେ ପବିତ୍ର ରହିବା। ଏହା ହିଁ ପିତାଙ୍କର ଇଚ୍ଛା ଅଟେ। ତ ଯେତେ ଭାଇ ଭଉଣୀ ମାନେ ଶୁଣୁଅଛନ୍ତି ଏ ବାକ୍ୟକୁ, ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ ହେଲେ ଆମ୍ଭେମାନେ ବ୍ୟଭିଚାର ଠାରୁ ପୃଥକ ରହି ଆମେ ପବିତ୍ର ଜୀବନ ଯାପନ ଅତିବାହିତ କରିବା। ଏହା ହିଁ ପିତା ଆମ୍ଭମାନଙ୍କ ଠାରୁ ଇଚ୍ଛା କରନ୍ତି। ତେଣୁକରି ଆସନ୍ତୁ ଆମ୍ଭେ ପିତାଙ୍କର ଇଚ୍ଛା ଗୁଡ଼ିକୁ ଆମେ ସାଧନ କରୁ। ସେଇ ପ୍ରଥମ ତେସଲୋନିକେ 5 ତାର 18 ପଦରେ ଲେଖାଯାଏ, ସବୁ ଅବସ୍ଥାରେ ଧନ୍ୟବାଦ ଦିଅ, କାରଣ ତୁମମାନଙ୍କ ବିଷୟରେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଏହା ଈଶ୍ୱରଙ୍କର ଅଭିମତ। ଏ ଅଭିମତ ଅର୍ଥାତ୍ ଏହା ଈଶ୍ୱରଙ୍କର ଇଚ୍ଛା କଣ? ସବୁ ଅବସ୍ଥାରେ ଆମ୍ଭେ ଧନ୍ୟବାଦ ଦେବାର। ଚାଲିବା, ବସିବା, ସହିବା, ଉଠିବା ସବୁ ସମୟରେ ଆମେ ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦେବା। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦେବା। ତାହେଲେ ଆମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା। ଧନ୍ୟବାଦ।